ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ବାତାବରଣ ସେତିକି ସରଗରମ ହେଉଛି। ହାତରେ ଆଉ ଦିନ କେଇଟା ବାକି ଥିବା ବେଳେ ପ୍ରଚାରକୁ ଜୋରଦାର କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଭଦ୍ରକ ଜିଲ୍ଲାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ଭଣ୍ଡାରିପୋଖରୀ। ଏହି ନିର୍ବାଚନ ମଣ୍ଡଳୀରେ ଏଥର ଜୋରଦାର ଟକ୍କର, ଏଥର ମାଟି ବନାମ ପ୍ରାର୍ଥୀର ଲଢ଼େଇ। ବିଜେପି ପକ୍ଷରୁ ଏଥର ପ୍ରାର୍ଥୀ ହୋଇଛନ୍ତି ମାଟିର ପୁଅ ଡକ୍ଟର ସୁଧାଂଶୁ ନାୟକ, ଜଣେ ନାଟ୍ୟକାର ଭାବେ ରାଜ୍ୟରେ ଜଣାଶୁଣା। ସେହିପରି ଅନ୍ୟ ଏକ ପରିଚୟ ହେଉଛି ବନ୍ଦ ଅଞ୍ଚଳରେ ଥିବା ଆଞ୍ଚଳିକ ମହାବିଦ୍ୟାଳୟରେ ଦୀର୍ଘ ତିରିଶ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶିକ୍ଷାଦାନ ଦେଇ ଗୁରୁ ଭାବେ ସେ ବେଶ ପରିଚିତ। ଭଣ୍ଡାରୀ ପୋଖରୀରେ ସବୁଠୁ ବଡ଼ ସମସ୍ୟା ହେଉଛି ବନ୍ୟା ସମସ୍ୟା, ଯାହାର ସମ୍ପୂର୍ଣ୍ଣ ସ୍ଥାୟୀ ସମାଧାନ କରିପାରିନାହାନ୍ତି ଚବିଶ ବର୍ଷର ସ୍ଥିର ବିଜେଡି ସରକାର। ସୁଧାଂଶୁ ବିଧାୟକ ହେଲେ ସେ ସମସ୍ୟାର ସମାଧାନ କରିବେ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ସୁଧାଂଶୁ ନାୟକ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ ଭୀଷଣ ପର୍ବ କରିବା ସହ ପଞ୍ଚାୟତ ସ୍ତରରେ ବୈଠକ କରି ଲୋକମାନଙ୍କୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଉଛନ୍ତି। ଯେଉଁଦିନ ଟିକେଟ ଘୋଷଣା ହେଲା ମୁଁ ବି କହିଥିଲି ଏ କଥା, ଇଏ ଟିକେଟ ମୋର ନୁହେଁ, ଇଏ ଭଣ୍ଡାରୀ ପୋଖରୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଏ ଟିକେଟ ଦିଆହେଇଛି। ସେଇମାନେ ଲଢ଼େଇ କରିବେ, ସେମାନେ ଲଢ଼େଇ କରିବେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ଅହଙ୍କାର ବିରୁଦ୍ଧରେ ସେମାନେ ଲଢ଼େଇ କରିବେ। ଭଣ୍ଡାରୀ ପୋଖରୀ ମାଟିର ଅସ୍ମିତା ଆଉ ସ୍ୱାଭିମାନ ପାଇଁ ଲଢ଼େଇ କରିବେ, ସେମାନେ ଲଢ଼େଇ କରିବେ ବିକଶିତ ଭାରତ ସହିତ ବିକଶିତ ଭଣ୍ଡାରୀ ପୋଖରୀକୁ ଯୋଡ଼ିବା ପାଇଁ ଲଢ଼େଇ କରିବେ। ସେପରି କଂଗ୍ରେସ ଦଳର ହେଭିୱେଟ୍ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏଥର ଦ୍ୱିତୀୟ ଥର ପାଇଁ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରୁ ଲଢୁଛନ୍ତି। ନିରଞ୍ଜନଙ୍କ ଘର କେଉଁଝର ଜିଲ୍ଲା ଘସିପୁରା ଅଞ୍ଚଳରେ। ଗତ ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ ନିରଞ୍ଜନ। ଏଥର ଜିଲ୍ଲାର ବିଭିନ୍ନ ସମସ୍ୟାକୁ ମୁଦ୍ଦା କରି ମୈଦାନକୁ ଓହ୍ଲାଇଛନ୍ତି ନିରଞ୍ଜନ ପଟ୍ଟନାୟକ। ରଣନୀତି ସିଧା ସରପଟ, ଲୁଚା ଛପା କିଛି ନାହିଁ। ଭଦ୍ରକ ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ଅବହେଳିତ, ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଅବହେଳିତ। ଆପଣ ମୋ ପ୍ରଶ୍ନର ଉତ୍ତର ଦେଇପାରିବେ କି? ବୈତରଣୀ ନଦୀର ଡାହାଣ ପାର୍ଶ୍ୱ ସୁଦୃଢ଼ ତିଆରି କରାହେଉଛି, ଭଦ୍ରକ ଜିଲ୍ଲା ବାଁ ପାଖ ବନ୍ଧ କାହିଁକି ତିଆରି ହେଉନି? ବାଲେଶ୍ୱର ଜିଲ୍ଲାରେ ମେଡ଼ିକାଲ କଲେଜ ହେଇପାରିଲା, 45 କିଲୋମିଟର ମୟୂରଭଞ୍ଜରେ ହେଇପାରିଲା, ଏଠି କାହିଁକି ଭଦ୍ରକରେ ହେଇପାରିଲା ନାହିଁ? ସେପରି ଏଥର ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ ବିଜେଡି ତାର ପ୍ରାର୍ଥୀ ପରିବର୍ତ୍ତନ କରିଛି। ଦଳର ହେଭିୱେଟ୍ ତଥା ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ବଦଳରେ ଭଦ୍ରକ ବିଧାୟକ ଥିବା ସଞ୍ଜୀବ ମଲ୍ଲିକଙ୍କୁ ଦଳ ଟିକେଟ୍ ଦେଇଛି। ସଞ୍ଜୀବ କହିଛନ୍ତି ଏ ଅଞ୍ଚଳରୁ ତାଙ୍କ ବାପା ପ୍ରଥମେ ବିଧାୟକ ହୋଇଥିଲେ, ଏ ମାଟି ତାଙ୍କ ପାଇଁ ନୂଆ ନୁହଁ। ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସଞ୍ଜୀବ। ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିବା ସହ କର୍ମୀ ସମ୍ମିଳନୀ ଓ ମିଶ୍ର ପର୍ବ କରୁଛନ୍ତି। ଯେତେବେଳେ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ଥିଲା ସେତେବେଳେ ଧାମନଗର ଭଣ୍ଡାରୀ ପୋଖରୀ ଗୋଟିଏ ନିର୍ବାଚନ ମଣ୍ଡଳୀ ଥିଲା। ସେଠୁ ମୋ ବାପା ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକ ତାଙ୍କ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ ଏବଂ 1971 ମସିହାରେ ସେ ପ୍ରଥମ ବିଧାୟକ ଭାବେ ଭଣ୍ଡାରୀ ପୋଖରୀବାସୀଙ୍କ ଆଶୀର୍ବାଦରୁ ବିଜୟ ଲାଭ କରିଥିଲେ। ତ ମୁଁ ତାଙ୍କ ଦାୟିତ୍ୱ ଭାବରେ ମୁଁ ସେଠୁ ଆଜି ନିର୍ବାଚନ ଲଢ଼ୁଛି। ତ ଏଠି ମାଟିର ପୁଅ ମଧ୍ୟ ମୁଁ ଭଣ୍ଡାରୀ ପୋଖରୀବାସୀ ତଥା ବନ୍ତବାସୀ ହେଲେ ସ୍ୱାଭିମାନୀ ଲୋକ। ଏମାନେ କେବେ ମଧ୍ୟ ମାନେ ବାହାରୁ ଆସୁଥିବା ଲୋକଙ୍କୁ ପ୍ରଶ୍ରୟ ଦେବେନି, କାରଣ ଏ ମାଟିର ପୁଅ ସୁଧାଂଶେଖର ନାୟକ ମହୋଦୟ ଯେଉଁ ପ୍ରାର୍ଥୀ ହୋଇଛନ୍ତି ତାକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଲୋକମାନେ ମନସ୍ଥ କରିଛନ୍ତି। ଚଳିତ ନିର୍ବାଚନରେ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ମାଟିର ପୁଅକୁ ବାଛୁଛନ୍ତି ନା ଆଉ କାହାକୁ ବାଛୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।